ଜୟ ଜଗନ୍ନାଥ। ତ ଆପଣମାନେ କି ମୁଁ ବି, ଆମେ ସମସ୍ତେ ଯେତେବେଳେ ରାସ୍ତାରେ ଯାଉଥାଉ, ଗୋଟେ ବିଲେଇ ଯଦି ରାସ୍ତା ଅତିକ୍ରମ କରେ ତାହେଲେ ଆମେ ଛିଡ଼ା ହେଇଯାଉ। ଆମେ ଅପେକ୍ଷା କରୁ କି ଆଉ କେହି ରାସ୍ତା ଅତିକ୍ରମ କରୁ, ତାପରେ ଆମେ ଯିବୁ, ନହେଲେ ଆମେ ଟିକେ ପଛକୁ ଫେରି ଆସିବୁ, ତାପରେ ଯାଇକି ପୁଣି ଥରେ ରାସ୍ତା ଅତିକ୍ରମ କରିଥାଉ। ତ ଆମେ ଏମିତି କାହିଁକି କରୁ, ସେ ପ୍ରଶ୍ନ ସବୁବେଳେ ସମସ୍ତଙ୍କ ମନରେ ଆସିଥାଏ। ତ ଚାଲନ୍ତୁ ଜାଣିବା ଆମେ ଏମିତି କାହିଁକି କରିଥାଉ। ଆକ୍ଚୁଆଲିରେ ଲୋକେ ବିଲେଇକୁ ଡାହିଁର ପ୍ରତିରୂପ ମନେ କରନ୍ତି। ଯଦି କାହାର ଘରେ ବିଲେଇ କାମୁଡ଼ା କାମୁଡ଼ି ହୁଅନ୍ତି, ତେବେ ଲୋକେ କୁହନ୍ତି ଯେ ସେହି ଘରେ ଶୀଘ୍ର ଝଗଡ଼ା ଆରମ୍ଭ ହୋଇଯିବ। ବିଲେଇ କାନ୍ଦିବା ମଧ୍ୟ ଅଶୁଭ ସଂକେତ ଦେଇଥାଏ। ବିଲେଇ କାନ୍ଦିଲେ କୌଣସି ନା କୌଣସି ଅଶୁଭ ଖବର ଆମ ପାଖକୁ ଆସିଥାଏ ବୋଲି କୁହାଯାଏ। ବିଲେଇ କାନ୍ଦିବା କୌଣସି ଲୋକର ମୃତ୍ୟୁ ପୂର୍ବର ସୂଚନା ଦେଇଥାଏ ବୋଲି କୁହନ୍ତି। ଏମିତି କହିବାର କାରଣ ହେଲା, ବିଲେଇ ହେଉଛି ଆମର ଅଲକ୍ଷ୍ମୀଙ୍କର ବାହନ। ଆପଣ ସମସ୍ତେ ଜାଣିଥିବେ, ଗାଁ ଗଣ୍ଡାରେ ସମସ୍ତେ ସବୁ କାହାକୁ ଗାଳି ଦେଲା ବେଳେ କୁହନ୍ତି, ତୁ ଅଲକ୍ଷ୍ମୀଆଟା କିରେ? ତ ଏସବୁ କହିବା ମାନେ ହେଲା, ଅଲକ୍ଷ୍ମୀଆ ମାନେ ସେ ଅଶୁଭ। ତ ଲକ୍ଷ୍ମୀ ହେଲେ ଆମ ଶୁଭ, ତାଙ୍କ ବାହନ ହେଲା ପେଚା, କିନ୍ତୁ ଅଲକ୍ଷ୍ମୀ ହେଲେ ଅଶୁଭ, ଆଉ ତାଙ୍କ ବାହନ ହେଲା ଆମର ବିଲେଇ। ସେଥିପାଇଁ ଆମେ ବିଲେଇକୁ ଅଶୁଭ ବୋଲି କହିଥାଉ। ଲୋକେ ବିଲେଇ ଘରେ ରଖିବାକୁ ମଧ୍ୟ ବାରଣ କରିଥାନ୍ତି। ବିଲେଇ ଘରେ ରଖିଲେ ତାର ଏମିତି କିଛି ନା କିଛି ଆକ୍ଟିଭିଟିରୁ ଆମକୁ ଅଶୁଭର ସଂକେତ ମିଳିଥାଏ। ତେଣୁ ବିଲେଇକୁ ଘରେ ରଖନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।